ନମସ୍କାର, ଜୟ ଜଗନ୍ନାଥ। ମୁଁ ହେମନ୍ତ ଏବଂ ମୋ YouTube channel health is wealth ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମୁଁ ସବୁବେଳେ ସ୍ୱାସ୍ଥ୍ୟ ବିଷୟରେ ହିଁ ଭିଡ଼ିଓ ବନେଇଥାଏ। ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି କଥା ଜାଣିବା ପାଇଁ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ହେଲ୍ଥ is wealth YouTube ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମଧ୍ୟ ବହୁତ କଥା ଜାଣିଥିବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆଉ କିଛି ନୂଆ ନୂଆ ବିଷୟରେ ଜାଣିବା ଦରକାର, ସେଗୁଡ଼ା ମଧ୍ୟ ଆପଣମାନେ କମେଣ୍ଟରେ ଜଣାଇବେ। ସମ୍ପୂର୍ଣ୍ଣ ରୂପେ ଏଲୋପାଥିକୁ ମୁଁ ବହୁତ ଦୂରରେ ରଖେ ଏବଂ ଆପଣମାନେ ମଧ୍ୟ ଏଲୋପାଥିକୁ ଦୂରେଇ ରୁହନ୍ତୁ, ଆୟୁର୍ବେଦକୁ ଆପଣାନ୍ତୁ। ଆୟୁର୍ବେଦଟା ଆମର ବହୁତ ପୁରାତନ ଭାରତରୁ ଆୟୁର୍ବେଦ ହିଁ ଆମର ଔଷଧ। ଯେତେ ବି ଆମର ଗୃହପାଳିତ ପଶୁ ହଉ କି ଜଙ୍ଗଲୀ ପଶୁ ହଉ, ସମସ୍ତେ ସେମାନେ ସେଇ କେହି ମେଡ଼ିସିନ ଖାଆନ୍ତିନି ଏବଂ ସେମାନେ ବହୁତ କମ୍ ବେମାରୀ ପଡ଼ନ୍ତି ଏବଂ ସେମାନେ ସେଇ ଗଛପତ୍ର ଖାଇକି ହିଁ ତାଙ୍କ ବେମାର ଭଲ କରନ୍ତି। ଦେଖିଥିବେ, ବେଳେବେଳେ ଆପଣମାନେ ଦେଖିଥିବେ, କୁକୁର ଘାସ ଖାଏ, ଯେଉଁ ଇଏ ଘାସ ଘାସ ସେ ଖାଉଥିବ, ଚୋବଉଥିବ ଦେଖିବେ। ସେ କ'ଣ ପାଇଁ? ତାର ଖାଦ୍ୟ ଡାଇଜେସନ୍ ହେଇନାହିଁ, ସେ ବାନ୍ତି କରିବା ପାଇଁ ସେ ଘାସଟା ଖାଏ। ସେ ତାପରେ କିଛି ସମୟରେ ବାନ୍ତି କରେ, ସେ ଆପେ ଆପେ ଠିକ୍ ହେଇଯାଏ। ତ ସେମାନେ ମେଡ଼ିସିନ ଖାଆନ୍ତିନି, ବହୁତ କମ୍ ମେଡ଼ିସିନ ଆମେ ଦେଉ। ଆମର ଘରେ ଯେଉଁ ଗୋରୁ ଗାଈ ରଖିଛୁ, ତାଙ୍କୁ ଦିଅନ୍ତୁ, ମେଡ଼ିସିନ ଦିଆଯାଏ, ଆମେ ଦେଉ। କିନ୍ତୁ ସିଏ ଆପେ ଆପେ ତାର ଔଷଧ ସିଏ ଜାଣିଛନ୍ତି ଏବଂ ତାଙ୍କ ବଡ଼ିରେ ହିଁ ସେମିତି ଥାଏ, ସିଏ ଆପେ ଆପେ ଭଲ ହେଇଯାଏ। ତ ସେମିତି ଆପଣମାନେ ମଧ୍ୟ ହାଲକା ଫୁଲକା ଦେହ ଖରାପ ହେଲେ, ଥଣ୍ଡା ହେଲା କି ହାଲକା ଫୁଲକା ଜ୍ୱର ହେଲା, ସେଥିରେ ଆପଣ ବିଚଳିତ ହେଇ କେବେ ବି ଏଲୋପାଥି ଔଷଧ ଖାଆନ୍ତୁ ନାହିଁ। ସେ ଆପେ ଭଲ ହେଇଯିବ, ଆପେ ହିଁ ଭଲ ହେଇଯିବ ସେଇଟା। ତ ଆଜିର ହେଲ୍ଥ ଟିପ୍ସ କହିବି ଆପଣମାନଙ୍କୁ, ସ୍ୱାସ୍ଥ୍ୟ ମନ୍ତ୍ର ଗୋଟିଏ। କେବେ ବି ସକାଳୁ ସକାଳୁ ହଉ କିମ୍ବା ଦ୍ୱିପହରେ ହଉ, ଖାଇସାରିଲା ପରେ ଗାଧେଇବେ ନାହିଁ। ଆଇଦର ସକାଳୁ ଗାଧେଇ ସାରିକି ନାସ୍ତା ଖାଆନ୍ତୁ, ଜଳଖିଆ ଖାଆନ୍ତୁ, କିମ୍ବା ନହେଲେ ନାସ୍ତା ସକାଳୁ ଜଳଖିଆ ଖାଇଦେଲେ, ଯଦି ଗାଧେଇ ପାରିଲେ ନାହିଁ, ତାପରେ ଡାଇରେକ୍ଟ 12ଟା ପରେ ଆପଣ ଗାଧେଇବେ। ଖାଇବା ପୂର୍ବରୁ, ସେ ଦ୍ୱିପହର ଖାଇବା ପୂର୍ବରୁ ଗାଧେଇବେ। ତ ସକାଳୁ ଗାଧେଇ ସାରି ଖାଆନ୍ତୁ, ଖାଇସାରିଲା ପରେ ଗାଧନ୍ତୁ ନାହିଁ। ବହୁତ ଲୋକ ଦେଖିବେ ତରବର ସକାଳୁ ଜଳଖିଆ ଖାଇଦେବେ, ତାପରେ ଗାଧେଇ ପଡ଼ିକି ତାପରେ କୁଆଡ଼େ କାମରେ ଯିବେ କି ଅଫିସ୍ ଯିବେ, ଯୁଆଡ଼େ ଯିବେ। ସେମିତି କରନ୍ତୁ ନାହିଁ, ସେଇଟା ଦେହ ପାଇଁ ଆମର ଭଲ ନୁହେଁ। ଗାଧେଇ ସାରିଲା ପରେ ହିଁ ଖାଆନ୍ତୁ। ଏମିତି ହେଲ୍ଥ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।